Hello everyone, welcome back to my channel. ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ହେଉଛି ପଣସ ତରକାରୀ। ଖୁଡ଼ି ଫାଷ୍ଟ ପଣସକୁ ଦୁଇ ପିସ୍ କରିଦେଲେ। ଦେନ୍ ଏମିତି ଛୋଟ ଛୋଟ କରିକି ତାର ଚୋପା ସବୁ ଭଲସେ ଛଡ଼େଇ ନେଲେ। ଦେନ୍ ଏମିତି ସବୁ ଛୋଟ ଛୋଟ ପିସ୍ କରିନେଲି। ତାପରେ ପଣସକୁ ଧୋଇକି, ଏମିତି ସବୁ ଭଲ ଭାବରେ ଧୋଇକି ପ୍ରେସରରେ ସିଟି ମାରିନେଲି। ଆଉ ଏଇଠି ମୁଁ ଦୁଇଟା ଆଳୁ ନେଇଛି ଆଉ ତାର ଭଲସେ ଚୋପା ଛଡ଼େଇକି ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିନେଲି। ଆଉ ଛୋଟ ଛୋଟ ପିସ୍ କଲେ ହିଁ ଆଳୁଟା ଜଲ୍ଦି ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ କେମିତି ସବୁ ଛୋଟ ପିସ୍ କରିନେଇଛି। ଆଉ ଦେନ୍ ତାକୁ ଭଲ ଭାବରେ ଧୋଇକି ଗୋଟେ ଜାଗାରେ ରଖିନେଲି। କଢ଼େଇ ଯେମିତି ଗରମ ହେଇଗଲା, ସେଥିରେ ଅଳ୍ପ ତେଲ ପକାଇକି ତାକୁ ଭାଜି ନେଲି। ଟିକେ ବ୍ରାଉନ୍ କଲର୍ରେ ହେଲା ଯାଏଁ ଭାଜି ନେବେ। ଆଉ ଏପଟେ ମୁଁ ପଣସକୁ ବି ଭାଜି ନେଇଥିଲି। ସେ ସେମ୍ କଢ଼େଇରେ ତେଲ ପକାଇକି ପିଆଜ ଭାଜି ନେଲି। ତାପରେ ଏପଟେ ଅଦା, ରସୁଣ, ଲଙ୍କା ସବୁ ଛେଚି ନେଲି। ତାପରେ ସେ କଢ଼େଇରେ ତେଲ, ପିଆଜ ସବୁ ଭାଜି, ରସୁଣକୁ ଟମାଟୋ ଭଲସେ ଭାଜି ନେଲି। ଗୁଣ୍ଡ ମସଲା ପକାଇକି ମସଲାଟାକୁ ଭଲସେ କଷି ନେଲି। ଭାଜିଥିବା ପଣସକୁ ସେଥିରେ ଭଲସେ ପକାଇ ନେଲି, ଯେମିତିକି ମସଲାଟା ଭଲସେ ସିଝିଯିବ। ଦେନ୍ ଲାଷ୍ଟରେ ଧନିଆ ପତ୍ର ପକାଇ ନେଲି ଆଉ ରେଡ଼ି ହେଇଗଲା ଆମର ପଣସ ତରକାରୀ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜୟ।